ଓଡ଼ିଶା ସରକାର ଫ୍ରି ଦେଲେ ଆମେ ଆନ୍ଧ୍ର ଏଠୁ ପାଣି ଆଣିନଥାନ୍ତି ସାର୍। ତାଙ୍କ ଯଦି ସବୁ ସୁବିଧା କରୁଛନ୍ତି ବୋଲି ଯାଇ ମିଶିବୁ ଆମେ କ'ଣ ହେଲା? ଆବାସ ଘର ନାହିଁ କି କ'ଣ ନାହିଁ, ଚାଉଳ ଦେଉଛନ୍ତି ଛଅ ମାସକୁ ଥରେ, ଆନ୍ଧ୍ରରେ ଅଧିକା ଦେଉଛନ୍ତି ସାର୍, ଓଡ଼ିଶାରେ ଛଅ ମାସ ପାଞ୍ଚ ମାସ ଚାରି ମାସକୁ ଥରେ ଦେଉଛନ୍ତି। ଆନ୍ଧ୍ର କ'ଣ ନିୟମିତ ଦେଉଛି? ହଁ ନିୟମିତ ଦେଉଛି। କେବଳ ଏ ଗୋଟିଏ ଗାଁ ନୁହେଁ, ଓଡ଼ିଶା ଆନ୍ଧ୍ର ସୀମାନ୍ତର ଶହେରୁ ଅଧିକ ଗାଁ ଉପରେ ଆନ୍ଧ୍ରର ନଜର ରହିଛି। ଆଜି ସରକାରର ଅବହେଳା ଯୋଗୁଁ ଆଜି ଆନ୍ଧ୍ର ଲଲୁପ ଦୃଷ୍ଟି ଦେଇ ଓଡ଼ିଶାକୁ ପଶି ଆସୁଛନ୍ତି। ବିଜୁ ପକ୍କା ଘରେ ଚାଲିଛି ଆନ୍ଧ୍ରର ପୋଷ୍ଟ ଅଫିସ, ନିଶ୍ଚିତ ଆମ ପାଇଁ ଗୋଟେ ଗର୍ବ, ଆପଣ ଗର୍ବ। ଆଜି ଆମେ ଦେଖିଛୁ ଆମର ବିଧାୟକ ବସରେ କଣ୍ଡକ୍ଟର ପାଇଥିଲି ସାର୍, ମୋର ହେ ଯାଏ ଡ୍ୟୁଟି ମିଳୁନି ସାର୍। ମାନେ ପୋଷାକ ପାଇଛନ୍ତି କିନ୍ତୁ ଡ୍ୟୁଟି ନାହିଁ? ଡ୍ୟୁଟି ନାହିଁ ସାର୍। ହଁ ଠିକ୍ ଅଛି, ଚବିଶ ବର୍ଷର କର୍ମୀ ମୁଁ, କିନ୍ତୁ ଏ ଯେତିକି ନେତା ମନ ଅଛନ୍ତି ମୋର କଥା ପଦେ ଶୁଣିନାହାନ୍ତି। ଆନ୍ଧ୍ର ଓଡ଼ିଶା ସୀମା ଅଣ୍ଡରଗୁଡ଼ାରୁ ଦେଖନ୍ତୁ ମହାପଞ୍ଚାୟତ, ସଙ୍କଟରେ ଭାଷା, ସଙ୍କଟରେ ସୀମା। ରବିବାର ରାତି 8ଟାରେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।